ଦେବ ମହାଦେବ ବୋଲିଲ ହେଲେ ମନରେ ମୋର କିଛି ସନ୍ଦେହ ଆସୁଛି ଏମିତି ଦିନେ ମାୟା ଜଳେ ଘର ମୋ ରୂପକୁ ଶିବଙ୍କ ରୂପକୁ ଧାରଣ କରି ମୋ ପୁରକୁ ଆସିଥିଲା ଏ ସେମିତି କୌଣସି ମାୟା ବି ପୁଟ ବି ନୁହଁ ତ ଦେବୀ ଦୁର୍ଗତି ନାଶିନୀ ତଥାପି ମନରେ ସନ୍ଦେହ ଯାତନା କରି ତେଣୁ କରି ପଞ୍ଚାକ୍ଷର ନାମକୁ କିଏ ଜପି ପୁଣି ତାଙ୍କର କେଉଁ ପରିସ୍ଥିତି କେଉଁ କାରଣ ଥିବାରୁ ସେ ଆଜି ନିହିତ ହୋଇଛନ୍ତି କେଉଁ ନାମ କେଉଁ ପାଠ ଧରିଥିଲା ତେଣୁ କରି ସସମ୍ମାନ ସହିତ ଆଉ ପଦକିଆ କହି ପାର୍ବତୀଙ୍କୁ ପାଶ୍ୱକୁ ରଖିବା ଶଙ୍କରା
प्रसाद स्टूडियो यूट्यूब चैनल सब्सक्राइब करंतु।